ଗ୍ୟାସକୁ ନେଇ ତେଜୁଛି ଜନ ଅସନ୍ତୋଷ। ତାଲିକାରୁ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଭଙ୍ଗା ଦଦରା ଘରେ କଟୁଛି ଲୋକଙ୍କ ଜୀବନ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଗାଁ ଗାଁରେ ତେଜିବାରେ ଲାଗିଛି ଆବାସ ଅସନ୍ତୋଷ। ବର୍ଷ ବର୍ଷ ଧରି ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅନାଇ ବସିଥିଲେ, ହେଲେ ତାଲିକାରୁ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। କେଉଁଠି ପଲିଥିନ ତଳେ ତ ଆଉ କେଉଁଠି ଭଙ୍ଗା ଦଦରା ଚାଳ ଛପର ଘରେ ରହୁଛନ୍ତି, ଯାହାକୁ ନେଇ ଆଳି ବ୍ଲକର 34 ପଞ୍ଚାୟତରୁ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଆବାସର ସବୁ ଇନକ୍ୱାରି ହୋଇଥିଲା, ଆମର 275 ଲୋକଙ୍କ ନାଁ ଥିଲା, ସେଥିରୁ 15-16 ଜଣଙ୍କ ନାଁ କଟା ହୋଇକି ଆଉ ଅବଶିଷ୍ଟ ନାଁ ଥିଲା। କିନ୍ତୁ ସରକାରଙ୍କ ନିୟମ ଅନୁସାରେ 16 ତାରିଖରୁ ମରା ହେବା କଥା ଚିଠା, ଏବଂ ତା ସହିତ ବାକ୍ସ ବସିବା ସତ୍ତ୍ୱେ ଏପର୍ଯ୍ୟନ୍ତ କେହି ସରକାରୀ ଅଧିକାରୀ ଦେଖା ନାହାନ୍ତି କି କୌଣସି ଲିଷ୍ଟ ପଞ୍ଚାୟତ ଅଫିସରେ ମରା ହୋଇନାହିଁ। ସେମାନେ ଅଛି କିଛି କୁଚକ୍ରି ଲୋକଙ୍କ ସହତରେ ତାଙ୍କର ତାଙ୍କ ଘରେ ବସି ଏ କାର୍ଯ୍ୟ କରିଦେଇକି ବର୍ତ୍ତମାନ ଆଉ ଏଠିକି ଆସୁନାହାନ୍ତି କି ଦେଖା ଦେଉନାହାନ୍ତି। ମୋର ଫଟୋ ଉଠେଇକି ନେଲେ, ଯେଉଁ ଆଧାର କାର୍ଡ଼ ନେଲେ, ଏକାଉଣ୍ଟ ବହି ନେଲେ, ନେଇକି ଦେଖିଲା ବେଳକୁ କହିଲେ ଯେଉଁ ତୋ ଘର ନମ୍ବର ଫାଷ୍ଟ ନମ୍ବର ତୋର ଅଛି, ଦେଖିଲା ବେଳକୁ ଏଇସା ଦେଖିଲା ବେଳକୁ ନା ନାହିଁ। ବିଡ଼ିଓଙ୍କ ପାଖକୁ ଆସୁଛୁ କି ଆମେ ଆମର ଚାଳ ଘର ଅଛି ପ୍ରକୃତ ହିତାଧିକାରୀ, କିନ୍ତୁ ଆମେ ଘର ପାଉନୁ, ଆମର ନା ଲିଷ୍ଟରେ ନା ନାହିଁ। ଆଳି ବ୍ଲକ କଳସପୁର ପଞ୍ଚାୟତରେ ତାତିଛନ୍ତି ହିତାଧିକାରୀ। ବିଡ଼ିଓଙ୍କୁ ଭେଟି ତଦନ୍ତ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ସେହିଭଳି ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକେ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓଙ୍କୁ ଭେଟି ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ଏବଂ ଥିଲାବାଲା ଲୋକଙ୍କ ସଂଖ୍ୟା ଅଧିକ। ବିଡ଼ିଓ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା କଥା। ଆମ ଏରଡ଼ଙ୍ଗ ପଞ୍ଚାୟତର 3 ଗାଁରେ ଆଦୌ ଇନକ୍ୱାରି ହୋଇନାହିଁ, ତ ବିଡ଼ିଓଙ୍କୁ କହିଲା ପରେ ବିଡ଼ିଓ ବି ମଧ୍ୟ ସେଇଟାକୁ ଦେଖିକି ସେ ଗୋଟେ ଚିଠି କଲେ ପିଡ଼ିଙ୍କ କତିକି, ପିଡ଼ିଙ୍କ କତିକି ସେ ଚିଠିଟା ଯାଇଛି, କିନ୍ତୁ ଆଜିକା ଡେଟ୍ରେ ସେ ଲେଖାର କୌଣସି କାମ ହୋଇନାହିଁ। ଆଉ ଭେଲେବୁଲ ମାନେ ଶୁଣୁନାହାନ୍ତି କି କୌଣସି ପଦାଧିକାରୀ ଲୋକଙ୍କୁ ଆମେ କହିଲା ବେଳକୁ କେହି ଶୁଣୁନାହାନ୍ତି, କିନ୍ତୁ ଲୋକଗୁଡ଼ା ବଞ୍ଚିତ ରହୁଛନ୍ତି ଏହାଫଳରେ। ଏଥିପାଇଁ ଜନ ଆନ୍ଦୋଳନ ନିଶ୍ଚିନ୍ତ ହେବ, ଆଗାମୀ ଦିନରେ ରାସ୍ତା ରୋକ ପର୍ଯ୍ୟନ୍ତ ହେବ। ବହୁତ ଲୋକଙ୍କର ମାଟି ଘର ଅଛି, ଯିଏକି ସେମାନଙ୍କୁ ଯେଉଁ ଯିଏ ଚାର୍ଜର ଥିଲେ ଯିଏ ଇନକ୍ୱାରି କରିଥିଲେ ସେମାନେ ତାଙ୍କ ନାଁ କାଟିଛନ୍ତି। ଏଇଟା ଯେଉଁ ଯିଏ ଚାର୍ଜର ଥିଲେ ଆମର ଫିଲ୍ଡ ଲେବୁଲ GRSS ସେମାନେ ସବୁ ଆମେ ଲୋକଙ୍କୁ କହିଛୁ 10 ପାଇଁ ପଞ୍ଚାୟତରେ ଲିଷ୍ଟ ମାରିଛୁ, ତା ଭିତରେ ଯେଉଁ ଅଭିଯୋଗ ଆସିବ ପ୍ଲସ୍ ଆମେ ମଧ୍ୟ ଇନକ୍ୱାରି କରିବୁ, ତା ବାବଦରେ ଯଦି କିଛି ଅଯୋଗ୍ୟ ହିତାଧିକାରୀ ଥିବେ ସେ ବାଦ ପଡ଼ିବେ ଏବଂ ତା ବଦଳରେ ଯୋଗ୍ୟ ହିତାଧିକାରୀ ସାମିଲ। ଏପଟେ ନଜର ପକାନ୍ତୁ ଖୋର୍ଦ୍ଧା ଜିଲ୍ଲା ବାଜପୁର ଗାଁର ଏହି ଦୃଶ୍ୟ ଉପରେ। ଆବାସ ଯୋଜନା ପାଲଟିଛି 7 ସପନ। ଦୀର୍ଘ 15 ହେବ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହତାଶ ହୋଇଯାଇଛନ୍ତି, ଆଉ ଯେଉଁ ଘର ଥିଲା ତାହା ଏବେ ସମ୍ପୂର୍ଣ୍ଣ ଜଳି ଯାଇଛି। 15 ହେଲା ଆପ୍ଲାଏ କଲୁଣି ଘର, କିନ୍ତୁ କେହି ଦେଉନାହାନ୍ତି ଘର ଆମକୁ। ସମସ୍ତେ କହୁଛନ୍ତି ମିଳିବ ମିଳିବ, କିନ୍ତୁ ଘର ଆସିଲା ବେଳକୁ ମନା କରୁଛନ୍ତି ଆମକୁ, ଘର ହେଇପାରିବନି ବୋଲିକା। ଏ ଗରିବ ଯିଏ ଜିଲ୍ଲାପାଳଙ୍କ ହେଡ଼କ୍ୱାର୍ଟର ଜିଲ୍ଲାପାଳଙ୍କ ଅଫିସ୍ଠାରୁ 6 ଜିଲ୍ଲାପାଳଙ୍କ ନାକ ତଳେ ଏଇଭଳି ଅବସ୍ଥା, ଆଜି ଚାଳ ଘର ଦେଖିବାକୁ ମିଳୁଛି ଏଇଭଳି ଗରିବ ଉପରେ, ଫେରେ 3 ବଖରା ଚାଳ ଘର। ଯଦି ଆଜି ତା ଘର ପକ୍କା ହେଇଥାନ୍ତା ତା ଘର କାହିଁ ପୋଡ଼ିଥାନ୍ତା? ଆଜି ସରକାରଙ୍କର ଅବହେଳା କାରଣରୁ ଆଜି ଏ ଗରିବ ପରିବାରଟି ସର୍ବସ୍ୱାନ୍ତ ହେଇଛି। ଏବେ ଆମେ ନିବେଦନ କରୁଛୁ, ନିବେଦନ ଆମେ ହକ୍ ପାଇଁ କହୁଛୁ ସରକାରଙ୍କୁ, ତାର ହକ୍ ଅଛି। ଗୋଟେ ଦଳିତ ପରିବାର ସିଏ ଚାଳ ଘରେ ରହୁଥିଲା, ତା ଘର ପକ୍କା ହେବ। ଦଳୀୟ ଭିତ୍ତିରେ ଆବାସ ଯୋଜନାରେ ଘର ଦେଉଥିବା ଅଭିଯୋଗ ହୋଇଛି। ଗରିବ ଲୋକ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି, ଆଉ କେତେଦିନ ଏଭଳି ଜୀବନ କାଟିବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ବ୍ଲକ ଉପାଧ୍ୟକ୍ଷ। ସରକାରଙ୍କ ପାଖରେ ଏବଂ ବିଡ଼ିଓଙ୍କ ପାଖରେ ଆଉ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି କରିବୁ, ଯେମିତି ହେଲେ ତାକୁ ସେ ଅଜୟ ବେହେରା କେମିତି ଘରଟିଏ ମିଳିବ। ରାଜନୀତିର ପଶାପାଲିରେ ଏହିଭଳି ଗରିବ ଲୋକ ଆଜି ହନ୍ତସନ୍ତ। ସରକାରୀ ଯୋଜନା ଏମାନଙ୍କ ପାଇଁ ପାଲଟିଛି 7 ସପନ। ସରକାରୀ ସ୍ତରରେ ଉଦ୍ଧ ସମୟ ଧରି ଗଲେ ମଧ୍ୟ ଖାଲି ମିଳେ ଫମ୍ପା ପ୍ରତିଶ୍ରୁତି। ତେବେ ଅପେକ୍ଷା ରହିବ ଏଭଳି ଗରିବ ଲୋକଙ୍କ ପାଇଁ ଯୋଜନା କେବେ ଏମାନଙ୍କ ନିକଟରେ ପହଞ୍ଚିବ ଓ ଏମାନଙ୍କର ଯେଉଁ ଦୀର୍ଘଦିନ ଦାବି ପୂରଣ ହେବ। କେନ୍ଦ୍ରାପଡ଼ା ଆଳିରୁ ବିଭୁ ମହାନ୍ତିଙ୍କ ସହ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।